अनुभव आउ अनुभूति सब बेले एकांत निजस्व मन भितर जमाट बांधि अनुभूति जेते बेले मार्गदर्शन कथा कहे सेते बेले से कथा हो जाए अनन्य। आज एक एक एमती एक भक्त पाई से जड़े सफल बिजनेसमैन तथा आखि उत्कल यूट्यूब चैनल रो प्रतिष्ठाता जे कि बाबा को बहु पाखरु बहु वर्ष हलाणी देखिचंती प्यारिमन राउतराय महोदय बाबांकर अनेक गुड़िए अनुभूति तांको मनरे अच्छी जे कि आमर दर्शक एवं भक्त मानकु आज से कहिबे। नमस्कार प्यारी सर। नमस्कार। मोर बाबा सहित संपर्क बहुत दिन 1999 मसीहा पाखर मोर बाबा सहित संपर्क केमिति संपर्क हला एवं तापर बहुत दिन परे मु शिष्य हेले एवं सेठी मु प्रथम जाइछि एवं ता परे परे रेगुलरली टाणी हे कि चली जाए इवन सेतोळ को मु एते गुरु आउ साधु ये एतेटा भी मु एतेटा भी से कथा बुझु नथिले कि से कथा पय जाउ नथिले ता परे परे जेतोळ गोटे किछि से अनुभूति आसिला से अनुभूति रे मु गोटे मु निजे जानी पारली से सी अलग लोक सी साधारण लोक नुहत निकटने एवटू 10-12 वर्ष पूर्व जगन्नाथ मेलन शिशुअनंत आश्रम अरिल रे हेतला से आश्रम से दिन जो मेलनटा मेलनटा ए टाइप रे समस्ते सम सबू जगन्नाथ मंदिर जिते अच्छी ओडिशा सारा ओडिशा बाहर समस्त पाखर आज्ञामाला आसुला से आज्ञामाला प्रत्येक गाड़ी रे लाइन हो कि कटक आम से तेलंगापेट आश्रम रु अरिल जीव जगतसिंहपुर होबार एवं से जो विभिन्न आड़ आसते इवन तमिलनाडु आम चेन्नई रु चेन्नई दिल्ली विभिन्न विभिन्न राज्य रु एवं आम ओडिशा रु बहु जगह जुआड़े सुड़े जगन्नाथ मंदिर अच्छा सब प्राय 100 खंडे आसी आज्ञा मन नहीं मुझे जाए मत कई था आसवाप मुझे देख ली जे ये लाइन जो जाऊँ मो पाखर मुझे आज्ञामा नहीं जा नी कि मो पाखे आज्ञामा कि नाला जो ये लाइन 100 खंडे गाड़ी जीव तांगे मुझे जी मुझे देख ली यहाँ कौन जगतसिंहपुर हो बुलिकी जीव अरिल भाविली मो पाखे से दिन ड्राइवर न था मुझे गाड़ी चला था एत बाट जी रात पहुँचे पी फेर आजे चला गाड़ी आती मोर टे कुंठा था कमी एत बाट कम कौन जी आविली जे जो प्रोसेसन जीव ये प्रोसेसन किसी बाट गलापर मुझे पान फान खाए बाहनार गोटे जगार अटकी जी टे कौन दुकान फोकान अटकी जा आने तो लाइन प्रोसेस प्रोसेसन पल मुझे फेरी या मन मन भाविने मन मन भाविक मुझे बाहर बुलू आमर आश्रम तेलंगापट आश्रम बाहर से केनाल पाख सैड बुलू कि समय पर जन दौड़ दौड़ के आसला आस कहला आपन को एत खोजल माइक डाकिल कड़े थे कि ना तो कई माइक डाक मत तो किसी शुभिनी ना ना आसत आसत बाबा डाक मुझे बाबा कम डाक बाबा पर अच्छे आश्रम
ଆଉ ବାବା କ'ଣ ଡାକିବେ ନା ନା ସେ ଆସନ୍ତୁ ଫୋନ୍ ନ କହୁଛନ୍ତି ମୁଁ ଯାଇ ଯେତେବେଳେ ପହଞ୍ଚିଲି ସେ ଆଶ୍ରମ ଭିତରେ ମୋତେ କହିଲେ ଆପଣଙ୍କର ପାଖରେ ଆପଣ ପୁରୀ ଜଗନ୍ନାଥ ମନ୍ଦିରର ନାକଚଣା ତାଙ୍କ ଆଜ୍ଞାମାଳ ଆପଣଙ୍କ ଗାଡ଼ିରେ ଯିବ। ମୁଁ ତା ମାନେ ବାବା ଜାଣିଗଲେ ଯେ ମୁଁ ଖସିଯିବା ଉଦ୍ଦେଶ୍ୟରେ ଅଛି। ସେଠୁ ବାବା ତାଙ୍କ ବାବା କହିଲେ ନାକ ପୁରୀ ନାକଚଣା ଦେବେ। ଆଉ ପୁରୀ ନାକଚଣା ମୋ ଆଜ୍ଞାମାଳ ମୋ ଗାଡ଼ିରେ ଯିବ। ମୋର ତ ଉତ୍ସାହ ଦ୍ୱିଗୁଣ ହୋଇଗଲା। ମୋର ଆଉ ମୁଁ ଭୁଲିଗଲି ମୋ ପାଖରେ ଡ୍ରାଇଭର ଅଛି କି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି ହଁ ହଁ ମୁଁ ରାଜି ଅଛି ମୁଁ ଯିବି ଆଗର। ମୁଁ ସାଙ୍ଗେ ସାଙ୍ଗେ ଆହୁରି ଏତେ ଇଣ୍ଟରେଷ୍ଟ ହେଇକି ଆଉ ଟିକେ ଆଗକୁ ଚାଲିଗଲି ଏବଂ ଆଜ୍ଞାମାଳ ଆଣିକି ଗାଡ଼ିରେ ରଖିକି ଗାଡ଼ି ସବୁ ସଜାଇ ଦେଲି ଆଗେଇ ଚାଲିଲି। ତାପରେ ଚାଲିଲି ଆମେ ବହୁତ ଅତି ଲେଟ୍ରେ ଯାଇକି ପହଞ୍ଚିଲୁ ସେଦିନ ଅତି ଯାଇକି ଆମେ ଅରିଲରୁ ପହଞ୍ଚିଲୁ ଜଗତସିଂହପୁର ହେଇକି ଯାଇକି ଅରିଲରୁ ପହଞ୍ଚିଲୁ। ସେ ଜଗନ୍ନାଥ ମେଳନ ହେଲା ସମସ୍ତଙ୍କର ସବୁ ଆଜ୍ଞାମାଳ ଲାଇନ୍ ହେଇକି ରହିଲା। ଆଉ ସେ ଲାଇନ୍ ରହିଲା ପରେ ସେ ଗୋଟେ ମେଳନ ମାନେ ସେ ଏକଜୁଟ ହେଲେ ଏ ବାବା ବି ଆସିଲେ ବାବା କହିଲେ ସେ ବାବାଙ୍କର ଏସବୁ ଯେମିତି ଜଳ ମେଳନ ଯେମିତି ହେବା କଥା ହେଇକି ବିଭିନ୍ନ ମାନେ ଘଣ୍ଟ ବାଜର ମାଧ୍ୟମରେ ସେ ବିଭିନ୍ନ ଜଗନ୍ନାଥ ଯାଇ ସେଠି ବସୁଥାନ୍ତି ଏବଂ ସେଇ ଅନୁସାରେ ସେ ମେଳନ ଯେମିତି ହୁଏ ଆମର ସବୁ ମେଳନ ଯେମିତି ହୁଏ ସେଇଭଳି ଭାବରେ ହେଲା। ହେଇସାରିଲା ବେଳେ ରାତି ଟିକେ ହେଇଗଲାଣି 12 ଗୋଟେ ମୋତେ ବାଜିବ ପ୍ରସାଦ ଫସାଦ ପାଇସାରିଲୁଣି 12 ଗୋଟେ ବାଜିବ ଚାଲିଥାଏ ମେଳନ ରାତି ତମ ମେଳନ ଚାଲିବ। ମୁଁ ଦେଖିଲି ଯେ ମୁଁ ଯଦି ରହିଯିବି କାଲି ଏତିକି କାମ କରିପାରିବିନି ଅଫିସରେ ଆହୁରି ବି ମୋର ଟିକେ ଅସୁବିଧା ଥିଲା ମୋର ଘରୋଇ ଅସୁବିଧା ଟିକେ ଥିଲା। ମୁଁ ଯାଇକି ବାବାଙ୍କୁ କହିଲି ଯେ ମୁଁ ଟିକେ ପଳେଇ ଯାଉଛି ଟିକେ ଅସୁବିଧା ଅଛି। ବାବା ସେଠୁ ମୋତେ ଟିକେ ଚାହିଁଲେ କହିଲେ ହଉ। ମୁଁ ଚାହିଁବାରୁ କିଛିଟା ମୁଁ ଅତି ଅନୁଭବ କଲି ସିଏ ମୋ ପ୍ରତି ଗୋଟେ କୃପା ଆସିଲା ଭଳିଆ ଚାହିଁଲେ। ସେ ତାଙ୍କ ଚାହିଁବା ଚାହାଣିଟା ଟିକେ ଅଲଗା ଥିଲା। ମୋତେ ଆଉ ଖାଲି କହିଲେ ଯେ ତୁ ଯାଇ ପହଞ୍ଚିଲେ ମୋତେ ଏଠି ଫୋନ୍ କରିଦେବ ଖବର ଦେଇଦେବ ପହଞ୍ଚିଗଲେ। ମୁଁ ରାତି 2-3 ଖଣ୍ଡବେଳେ ଆସି ଘରେ ପହଞ୍ଚିଲି। ପହଞ୍ଚିଲା ପରେ ସକାଳୁ ଆଉ ମୁଁ ତ ଖବରଟା ଦେଇଦେଲି ରାତିରେ ଆସି ଆସୁ ପହଞ୍ଚି ପହଞ୍ଚି ଖବରଟା ଦେଇଦେଲି। ସକାଳୁ ଉଠିଲା ପରେ ଆଉ ଗାଡ଼ି ସଫା ନ କରିକି ସେ ଚଞ୍ଚଳ କେମିତି ଟିକିଏ ଫ୍ରେଶ୍ ହେଇଯାଇକି ସାଙ୍ଗେ ସାଙ୍ଗେ ସେ ଗାଡ଼ି ଧରିକି ମୁଁ ଅଫିସ୍ ପଳାଇଲି। ଅଫିସ୍ କାମ ସାରିକି 12 ବେଳକୁ ମୁଁ ଲଞ୍ଚ କରିବାକୁ ଆସିବି। ଗୋଟେ ବେଳକୁ ଯେତେବେଳେ ଯାଇକି ଗାଡ଼ିଟା ଖୋଲିଦେଲି ମୋ ଗାଡ଼ି ଭିତରେ ଖାଲି ମହାପ୍ରସାଦ ସ୍ମେଲ୍। ସେ ମହାପ୍ରସାଦ ଯେଉଁ ଭସ ଭସ ବାସନା ଆସୁଥାଏ ମୁଁ ଭାବିଲି ଏତେ ଇଏ କ'ଣ ଏମିତି କ'ଣ ଏଇଟା ଗୋଟେ ମୁଁ ଅଲଗା କିଛି ଦେଖୁଛି କି ସେ ଆଗିକି ସାଙ୍ଗେ ସାଙ୍ଗେ ଆଉ ଜଣଙ୍କୁ ଡାକିଲି। ଆଉ ଜଣେ ଆମ ରାଉତରାୟ ବୋଲି ଜଣେ ଷ୍ଟାଫ୍ ଥିଲା ସେ ରାଉତରାୟକୁ ଡାକି ମୁଁ ତାଙ୍କୁ ଦେଖେଇଲି ଯେ ଏଇଟା ଦେଖିଲୁ କ'ଣ ଏମିତି ହେଉଛି ସେଠୁ ଏଇଟା ତୁ ମହାପ୍ରସାଦ ଭଳିଆ ବସିଛି ସେଠୁ କହିଲେ ହଁ ମହାପ୍ରସାଦ ମୁଁ ଦେଖିଲି କେମିତି ହେଉଛି ମହାପ୍ରସାଦ ମହାପ୍ରସାଦ ନେଇଥିଲେ କି ଆମେ ତ ଗାଡ଼ି ଥିଲା ନା କ'ଣ ସେଠୁ ମୁଁ କହିଲି ନା ତ ମହାପ୍ରସାଦ ଯାଇନି ମୁଁ ଜଗନ୍ନାଥ ମେଳନ କାଲି ଫେରିଛି ଆଜି ଦେଖ ଏଇ ଗାଡ଼ି ତ କେମିତି ମହାପ୍ରସାଦ। ମୁଁ ଯେତେବେଳେ ଫେରିକି ତାପରେ ସାଙ୍ଗେ ସାଙ୍ଗେ ଘରକୁ ଫେରିଲି। ଘରୁ ଆସିକି ଯେତେବେଳେ ପହଞ୍ଚିଗଲି ଗାଡ଼ି ରଖିଦେଇଛି ଗେଟ୍ ପାଖରେ ଆମ ଛୁଆ 2 ଝିଅ 2 ଆଉ ମୋ ସ୍ତ୍ରୀ 2 ଲେଖେ 3 ପଳେଇ ଆସୁଛନ୍ତି। ସେ ବାଲକୋନିକୁ ଆସିକି ମୋତେ ଡାକୁଛନ୍ତି ଚଞ୍ଚଳ ଆସ ଘରୁ କ'ଣ ହେଲା ନା ଚଞ୍ଚଳ ଆସ ଚଞ୍ଚଳ ଆସ ଯେତେବେଳେ କହିଲେ ଚଞ୍ଚଳ ଆସ ମୁଁ ସେଠି ଦୌଡ଼ି ଉପରକୁ ଗଲି ଉପରକୁ ମାନେ ଆମର ଯିଏ ଅପଷ୍ଟେୟାର ଥିଲା ମୁଁ ଘରଟା ମୁଁ ସେଇ ଉପରକୁ ଗଲାବେଳକୁ କହିଲେ ଦେଖିଲେ କେମିତି ଚନ୍ଦନ ଆଉ ଧୂପ ଚନ୍ଦନର କେମିତି ବାସନା ଆସୁଛି ଦେଖିଲେ ଦେଖିଲେ ଖାଲିଟାର ଶୁଖିଲାଟାର ଏମିତି କ'ଣ ବାସନା ଆସୁଛି। ମୁଁ କହିଲି ସେତିକି ନୁହେଁ ତୁମେ ଯାହା ଦେଖ ସେ ଗାଡ଼ିଟାର ମହାପ୍ରସାଦ ବାସନା ଆସୁଛି। ଏକ ଅଦ୍ଭୁତ ଈଶ୍ୱର ଦର୍ଶନଟା କ'ଣ ସେଇଟାକୁ କରେଇ ଦେଇଛନ୍ତି ଏଇଟା ଈଶ୍ୱର ଦର୍ଶନ।
ସେତିକି ମୋ ଭାଗ୍ୟରେ ମିଳିବା ସେତିକିରେ ମୁଁ ବହୁତ ଖୁସି। ଆଉ ସେ ଜିନିଷ ମୁଁ ଚାହିଁଲେ ବି ସୁଦ୍ଧା ମୁଁ କରିପାରିବିନି। ଯାହା ହେଉ ଈଶ୍ୱର ଅନୁଭୂତି କ'ଣ ସେ ନିଜେ ଅଙ୍ଗେ ଲିଭେଇଛନ୍ତି, ସେଇ ଅଙ୍ଗେ ଲିଭେଇଥିବା ଅନୁଭୂତିକୁ ଆଜି ସେ ଆମକୁ କହିଛନ୍ତି। ଏମିତି ଅନେକ କିଛି ଅନୁଭୂତି ପେରିମୋହନ ରାଉତରାୟଙ୍କ ପାଖରେ ଅଛି, ସେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଅନେକ କିଛି ଅନୁଭୂତି ଶୁଣେଇବେ। ଧନ୍ୟବାଦ, ନମସ୍କାର। ନମସ୍କାର। ସର୍ବସମ୍ମୁଖରେ 30-40 ଲୋକଙ୍କ ସାମ୍ନାରେ ମୁଁ ଠିଆ ହୋଇଛି, ସିଏ କାହାକୁ କହିଲେ ଅନ୍ୟମାନେ ବୁଝନ୍ତୁ ବା ନ ବୁଝନ୍ତୁ, ମୁଁ କିନ୍ତୁ ବୁଝିଗଲି ଯେ ଏଇ କଥାଟା ବାବାଙ୍କର ମୋ ପାଇଁ ଉଦ୍ଦିଷ୍ଟ। ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଶେୟାର କରନ୍ତୁ।